ଆଜ୍ଞା ଯା କୁହନ୍ତୁ, ଏବେ ଯୋଉ ସବୁ ଇଲେକ୍ସନ ମାତ୍ର ହଉନି କି ସେଇଥିରେ ସବୁ ଯୋଉ ଛିଡ଼ା ହେଇଛନ୍ତି ଯୋଉ ଚିହ୍ନ ମାନଙ୍କରେ, କିଏ କଟୁରୁ ଚିହ୍ନ, ଦା ଚିହ୍ନ, ମେଣ୍ଢା ଚିହ୍ନ, ଗାଈ ଚିହ୍ନ, ଗୋରୁ ଚିହ୍ନ, କିଅଣ କିଅଣ ଚିହ୍ନ ସବୁରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଦେଖିଲେ ମୁଁ ପୁରା ତାଟକା ହେଇକି ରହିପଡ଼ୁଛି। ମା ଲୋ, ଏମାନେ ଭୋଟ ପାଇବା ପାଇଁ କିଅଣ କିଅଣ କରୁଛନ୍ତି, ମାତ୍ର ଦେଖିଲେ ମୁଣ୍ଡ ପୁରା କେରେ କେରା ହେଇଯିବ। ଏଇଟା ମୁଁ ଟିକେ ବୋଧେ ଭାବୁଛନ୍ତି ଟିକେ ଫ୍ରଷ୍ଟ୍ରେସନରେ କହିଦେଲି, ନାଇଁ ଏଇଟା ମୁଁ ଗୋଟେ ତୁଚ୍ଛାରେ ଏମିତି ଟିକେ ମଜା କରିଥିଲି। ନାଇଁ ଯାହା ହଉ, ଭାଇମାନେ ନିଜର ଭାଇ କ'ଣ ଭଉଣୀମାନେ ବି ଏଥିରେ ଅଛନ୍ତି, ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଭୋଟରମାନଙ୍କ ପାଖକୁ ଯାଇକି ପୁରା ବିକଳ ପଡ଼ି ଗୋଡ଼ ହାତ ତଳେ ପଡ଼ି ମାତ୍ର ଭୋଟ ମାଗୁଛନ୍ତି, ଦେଖୁନାହାନ୍ତି। ଆଉ ନାଇଁ ଭାଇ କ'ଣ ମାଛ ଧରି ଆସିଲେଣି, ଭାଇ ଭାଜିବାକୁ ଦେବ ନା କ'ଣ? ଇଏ ଭାଇ ମାଛ ନାଙ୍ଗୁଡ଼ ବି ହଲଉଛି, ଡାଇରେକ୍ଟ ପୋଖରୀରୁ ନେଇଯାଇଛନ୍ତି ବୋଧେ ଆଉ। ନାଇଁ ଆଜ୍ଞା, ଏ ଭାଇନାଙ୍କର ଚିହ୍ନଟା ହେଉଛି ମାଛ ଚିହ୍ନ, ତାହିଁରେ ଭାଇନା ଡାଇରେକ୍ଟ ମାଛ ଧରି ବୁଲୁଛନ୍ତି, ଏଇଥିରେ ଆକା ମତେ ଭୋଟ ଦେବାର। ହେଇଟି ଶୁଣୁନାହାନ୍ତି ଭାଇନା କ'ଣ କହୁଛନ୍ତି? ଆଉ ଏ ଅଞ୍ଚଳର ସମସ୍ତେ ମତେ କହିକିରି କହିଛନ୍ତି ଯେ ତୁ ଛିଡ଼ା ହେବ ବୋଲି କହିଛନ୍ତି, ତାଙ୍କର ଅନୁମତି କ୍ରମେ ମୁଁ ଛିଡ଼ା ହେଇଛି। ଆଉ ମୋର ଚିହ୍ନ ହେଉଛି ମାଛ ଚିହ୍ନ, ସେଥିପାଇଁ ଲୋକମାନେ କେମିତି ମୋର ଚିହ୍ନକୁ ଜାଣିପାରିବେ ବୋଲିକିରି ମୁଁ ମୋର ନିଜର ଚାଷ କରିଥିବା ବନ୍ଧରୁ ଦୁଇଟା ମାଛ ଧରିକିରି ବୁଲୁଛି ଆଉ ଲୋକମାନଙ୍କୁ ପ୍ରଚାର କରୁଛି। ହେ ଭଗବାନ, ମୁଁ ନ ଜାଣି କହୁଥିଲି ଏକା, ଆଉ ଭାଇନା ପୋଖରୀରୁ ନିଆଯାଇଛନ୍ତି, ଆଉ ପୋଖରୀ କ'ଣ ଜାଣିଛ କି ନାହିଁ, ତାଙ୍କେ ତାଙ୍କେ ନିଜ ନିଜ ପୋଖରୀରୁ ମାତ୍ର ଆଣିଛନ୍ତି। ଆଚ୍ଛା ଭାଇନା, ନିଜ ପୋଖରୀରୁ ସିନା ମାଛ ନେଇ ଆଇଲ, ହେଲେ ଭୋଟଟା ତମର ହବ ତ, କିଏ ଜାଣି, ତାଇ ମୁଁ କହିବାର। ହେଇଟି ଆଉ ଜଣେ ଭଉଣୀ ଚା ବେପାର କରିବାକୁ କହିଲେ, ନାଇଁ ବା ତାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ, କେଟିଲ ଧରି ଧରି ରାସ୍ତାରେ ଦେଖୁନାହାନ୍ତି କେମିତି ନାନୀ ବୁଲୁଛନ୍ତି, ସେ ବି ଭୋଟ ମାଗୁଛନ୍ତି। ହେଇଟି ଆଉ ଜଣେ ଭାଇ ଛତା ଫିଟେଇ ଦେଲେଣି, ବା ଭାଇ ଖରା ହେଉଛି ନା ଚିହ୍ନ ବା ତମର, କିଛି ବୁଝା ପଡ଼ୁନି। ଓ ଏଇଠି ଜଣେ ଆଉ ଜଣେ ଭଉଣୀ ପୁରା ଖାତା ବହି ମେଲେଇକି ରାସ୍ତାରେ ଚାଲିଲେଣି। ଓହୋ, ଭଉଣୀ ପୁରା ଭଇ ଧରି ଧରି ଲୋକମାନଙ୍କ ପାଖକୁ ଯାଉଛନ୍ତି, ଆଜ୍ଞା ଏଇଟା ମୋର ଚିହ୍ନ, ଏଇଥିରେ ଆପଣ ଭୋଟ ଦେବେ। ଭଉଣୀ ବହି ଧରି ଧରି ଘୋଷି ଦେଇଛନ୍ତି, ସେଇଟା ବୋଧେ ଇଲେକ୍ସନ ବହି, ସେଇଥିରେ ଲୋକମାନଙ୍କୁ କେମିତି ହେଲ୍ପ କରିବେ, ଲୋକମାନଙ୍କର କ'ଣ ସୁବିଧା ଅସୁବିଧାରେ ଛିଡ଼ା ହେବେ, ମାତ୍ର ସେଇଥିରେ ବୋଧେ ଲେଖା ହେଇଛି। ଏଇଠି ବା ଭଉଣୀ କ'ଣ କହିଲେଣି? ଝରିଗାଁ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ପ୍ରଚାର ପ୍ରସାର କରୁଛି। ମୋର କେଟଲି ଛିହ୍ନ ଥିବାରୁ ମୁଁ କେଟଲି ଧରି ଲୋକଙ୍କ ଘରେ ଘରେ ବୁଲାଇ ଭିକ୍ଷା କରିଛି। ହଉ ଆଜ୍ଞା ଭଉଣୀ, ବଢ଼ିଆ କଥା କହିଲେ। ହେଲେ ଏବେ ସ୍ପେଶାଲ ଛତା ଚିହ୍ନ ଭାଇ ଆମର କ'ଣ କହୁଛନ୍ତି ଶୁଣନ୍ତୁ। ମୋର ସିମ୍ବଳ ହେଉଛି ଛତା ଚିହ୍ନ, ମୁଁ ଗାଁ ଗାଁରେ ବୁଲିକି ପ୍ରଚାର କରୁଛି ଛତା ଚିହ୍ନ ଧରିକିରି, ଯେହେତୁ ମୁଁ ସରପଞ୍ଚ ପ୍ରାପ୍ତିରେ ବିଜୟ ଲାଭ କଲେ ସ୍ୱାସ୍ଥ୍ୟ, ଶିକ୍ଷା ଓ ଗ୍ରାମ ସ୍ତରରେ କିପରି ଭାବରେ ଉନ୍ନତି ହେବ ସେଥିପ୍ରତି ମୋର ଗୁରୁତ୍ୱ ଦେବି। ଏଇଟା କେବେ ପର୍ଯ୍ୟନ୍ତ କହୁଛନ୍ତି? ସବୁବେଳେ କରିବେ ତ? ସମୟ ଖାଲି କହିବ ନା, ଆଉ ଟାଇମ୍ର କଥାବାର୍ତ୍ତା। ଆରେ ଏବେ ସବୁଠୁ ମାନେ ବିଶ୍ୱାସ, ଏଇ କ'ଣ ଆଉଡ଼ି ଭାଇନା ଗୋଟେ କ'ଣ ଫୁଲମାଳ ହଲେଇଲେଣି, ଆଙ୍କର ଚିହ୍ନ କ'ଣ ଫୁଲମାଳ ନାଇଁ କ'ଣ କହୁଛନ୍ତି ନା କ'ଣ? ଭାଇ ତମେ ଲାଷ୍ଟକୁ ଫୁଲମାଳ, ନାଇଁ ଭୁଲ କହିଦେଲି ଆଜ୍ଞା, ଆପଣଙ୍କୁ ଭାଇ ନୁହେଁ ସାରେ, ଆପଣ ସାରେ ପରା, ଆପଣ କ'ଣ ଏମାନଙ୍କ ଭଳିଆ ହେଇଛନ୍ତି? ଆପଣ ପରା ଏଡ଼େ ବଡ଼ ପୂର୍ବତନ ଏକ୍ସ MLA, ଆପଣ ବି ମାନେ ଭୋଟ ପ୍ରଚାର କରିବାକୁ ଯାଇକି ଏତେ ମିଛ କଥା କହୁଛନ୍ତି, ହଁ ଏମିତି ଆପଣଙ୍କୁ CM ସାର ଆଣିକି ଏ ମାଳ ଦେଇଥିଲେ? ହଉ ଯଦି ବି ଦେଇଥିଲେ, ଏଠି ଭୋଟ କଥା ପଡ଼ୁଛି, ନିଜ କାମ କ'ଣ କରିଛନ୍ତି? ଆପଣ ପରା XML ଥିଲେ, ଯେଉଁ କାମ କରିଛନ୍ତି ସେ କାମର ଦୁହାଇ ଦେଉନାହାନ୍ତି? ନାଇଁ କାମ କରିଥିଲେ ସିନା ଦୁହାଇ ଦେବେ, ଏଠି ତୁଚ୍ଛାଟରେ ଜଗନ୍ନାଥଙ୍କୁ ଆଣି ବଳି ପକାଇଛନ୍ତି, ଜଗନ୍ନାଥ ଯେମିତି ନିଜ ସମ୍ପତ୍ତି ଆପଣଙ୍କର ଭାବି ଦେଇଛନ୍ତି। ହଉ ଏ କଥା ଶୁଣିକି ଲୋକମାନେ ଭକୁଆ ବନୁଛନ୍ତି ସେଇଠି ବସି ଆଜ୍ଞା, କିନ୍ତୁ ମନେ ରଖିଥାନ୍ତୁ ଏମିତି କିଛି ବି ଲୋକ ଅଛନ୍ତି ଆପଣଙ୍କର ଏଇ ଯେଉଁ ଚାଲାକି ଆପଣଙ୍କୁ ମାତ୍ର ପୁରା ସମ୍ମାନ ଜାଣିଗଲେଣି। ଏଇଠି ଜଣେ ଭାଇନା କ'ଣ କହୁଛନ୍ତି ଶୁଣୁନାହାନ୍ତି? ଇଏ ନେତା ବିଷୟରେ ଆମେ, ଇଏ ଜନତା ବିଜୁ ଜନତା ଦଳ ବିଷୟରେ ଆମେ ଇଲେକ୍ସନ କମିଶନଙ୍କ ଦୃଷ୍ଟି ଆକର୍ଷଣ ନିଶ୍ଚିତ ଭାବେ କରିବୁ ଆଗାମୀ ଦିନରେ, କାହିଁକି ମାନେ ରିଲିଜିୟସ ସେଣ୍ଟିମେଣ୍ଟ ହଉ, ସମସ୍ତଙ୍କର ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, କିନ୍ତୁ ଭଗବାନଙ୍କ ନାମରେ ଦ୍ୱାହି ଦେଇକି ଫୁଲମାଳ ଛୁଇଁକି ଲୋକଙ୍କୁ ଭୟଭୀତ କରେଇକି ଯେଉଁ ପ୍ରକାର ପ୍ରୟାସହୀନ ପ୍ରୟାସ କରାଯାଉଛି, ସେଥିରୁ ଯଦି ବିରତ ନ ହେବେ ନିଶ୍ଚିତ ଭାବରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଜ୍ଞା, ଇଏ ହେଉଛନ୍ତି ରବିନନ୍ଦ ସାର୍, ଜୟପୁରର ପୂର୍ବତନ MLA। ଭାବନ୍ତୁ
ଯିଏ ପୂର୍ବରୁ ଏମ୍ ଏଲ୍ ଏ ଥିଲେ ତାଙ୍କୁ ଲୋକମାନଙ୍କୁ ମିଛ ସତ କହିବାର କିଛି ଆବଶ୍ୟକତା ନାହିଁ। ଭାଇ ଭୋଟ ବେଳେ ତମେ ଯେଉଁ ଗୋଢା ତଳେ ପଡ଼ୁଛ, ତମର ରାସ୍ତା ଏତା କରିଦେବି, ଟ୍ୟୁବୱେଲରେ ପାଣି ଭରିଦେବି, ଗାଁରେ ସ୍କୁଲ କରିଦେବି, ଅଣ୍ଡା ଚାଉଳ ଦେଇଦେବି, ତମର ଆଧାର କାର୍ଡ କରିଦେବି, ତମର ରାସନ କାର୍ଡ କରିଦେବି, ତମର ଘର କରିଦେବି, ଛେନା କରିଦେବି, ଚକୁଳି କରିଦେବି। ଆରେ ଏତେ ଯେ କହିଦିଅ ସେତେବେଳେ ତ କରିଦେବା କଥା, ପାଞ୍ଚ ବର୍ଷ ତ ଶୋଇନଥିବ, କାମ କରିବା କଥା। ଏବେ ଆସି ସେଇଟା କହିବା କଥା, ତମ ପାଇଁ ଏତା କରିଦେଇଥିଲି, ତମ ପାଇଁ ସେତା କରିଦେଇଥିଲି, ତମର ଏକାଣ୍ଡରେ ଘର ଥିଲା ସେକାଣ୍ଡ ଟେକିକି ନେଇ ସେଠି ଥୋଇଥିଲି, କହିଦେବ ଲୋକ ଦେଇଦେବେ ଭୋଟ। ଏତେ ମିଛ କଥା କହିବା କିଅଣ ଦରକାର? ଆଉ ସେତେବେଳେ ଯଦି କରିପାରିନଥିଲେ ଏବେ କିଅଣଟା ଅଧିକା କରିଦେବ? ଏତେ କଥା କହିବା କିଅଣ ଦରକାର? ହଇ ତମେ ତମର ଇଲେକ୍ସନ ଲଢ଼ୁନ, ଏଠି ଜଗନ୍ନାଥଙ୍କୁ କାହିଁ ମଝିରେ ପଶଉଛ? ବହୁତ ଚାଲାକ ତମେମାନେ ତ ଜାଣିଛ, ମାତ୍ର ଲୋକମାନେ ଜଗନ୍ନାଥଙ୍କ ନାଁ ଶୁଣିଲେ ପୁରା ଆଜ୍ଞା ଆଜ୍ଞା ହେଇଯିବେ। ଆଉ ଜଗନ୍ନାଥଙ୍କ ଦୁଆହି ଦେଇ କେମିତି ଭୋଟ ନିଆଯାଏ ସିଧା ସଳଖ ଆପଣ ମାନଙ୍କଠୁ ଆକା ଶିଖିବା କଥା। ମାନିଗଲି ଟାଣି ଘୋଷାଡ଼ି ଆଣି ଏମିତି ଖେଞ୍ଚ କାମ କରିବେ। ଦେଖ ଭାଇ ଯାହା କରୁଛ କର, ଜଗନ୍ନାଥ ଯେତିକି ଭଲ ସେତିକି ମନ୍ଦ, ମିଛ କଥା କହିକି ଜଗନ୍ନାଥଙ୍କ ନାଁ ନଉଛ, ଜଗନ୍ନାଥ ଏମିତି ପାହାର ଦେବେ ଯେ ସାଉଣ୍ଡ ହବନି, ଖାଲି କାନ୍ଦ ମାଡ଼ିବ।